Kita mau ketemu ke bahasa apa yang cawe ni? Kita mau ketemu ke bahasa apa yang cawe ni?
ମାରି ଦେବି ମାରି ଦେବ ହଁ ମାରି ଦେବି ମୋ କଥା ଯଦି ତମେ ନ ମାନିବ ମୁଁ ମାରି ଦେବି ତମକୁ ଦେଖି ମାର ତ ମୁଁ ବି ଦେଖିବି ତମେ ମୋତେ କେମିତି ମାରୁଛ ଆଚାରି କହୁଛି ମାରି ଦେବି ଲକ୍ଷ୍ମୀ ପ୍ରତିମ ତାକୁ ଛାଡ଼ି ମୁଁ ଗୋଟେ ମୁହୂର୍ତ୍ତ ବଞ୍ଚିପାରିବିନି ଭାଇ ତୋ ଭଲ ପାଇବା କଥା ଯଦି ଆଦିତ୍ୟ ରାୟ ଜାଣନ୍ତି ତାହେଲେ ତାଙ୍କ ସାମ୍ନାରେ ତ ବଞ୍ଚିବାଟା ମୁସ୍କିଲ କରିଦେବେ ଆଉ ଆଦିତ୍ୟ ରାୟ ଯେ କେତେ ସିରିୟସ୍ ସେଇଟା ଆଲୋକ କେଶରୁ ତୁ ନିଜ ଆଖିରେ ଦେଖିଛୁ ଯଦି ନିଜର ମଙ୍ଗଳ ଚାହୁଁଛୁ ତୁ ଏ ବାଟରୁ ଓହରିଆ ଅସମ୍ଭବ କ'ଣ ଅସମ୍ଭବ କ'ଣ ଅସମ୍ଭବ ମୁଁ କହୁଛି ତୁ ଏ ବାଟରୁ ଓହରିଆ ସେ ଆଦିତ୍ୟ ରାୟ ତତେ ଜୁଆଇଁ ବୋଲି ଗ୍ରହଣ କରିନେବେ ଏଇଟା ମଧ୍ୟ ଅସମ୍ଭବ ବାପା ଶୁଣ ଆଦିତ୍ୟ ରାୟ ତତେ କେବେ ହେଲେ ସେ ଜୁଆଇଁ ବୋଲି ଗ୍ରହଣ କରିବେନି ବାପା ରଚନା ପାଇଁ ରଚନା ପାଇଁ ଦିନେ ସବୁ ସମ୍ଭବ ହବ ଈଶ୍ୱରଙ୍କ ଆଶୀର୍ବାଦରୁ ଯଦି ରଚନା ସହିତ ମୋର ବାହାଘରଟା ହେଇଯାଏ ତାହେଲେ ଦେଖିବ ତାହେଲେ ଦେଖିବ ରାତାରାତି ଆମେ ବଲକ ହେଇଯିବା ରାତାରାତି ଆମ ପରିଚୟଟା ବଦଳିଯିବ କାରଣ ରଚନା ହେଉଛି ଗୋଟେ ସୁନା ଅଣ୍ଡା ଦିଆ କୁକୁଡ଼ା ସ୍ୱପ୍ନ ଦେଖିବା ମଙ୍ଗଳକର କିନ୍ତୁ ଦୁଃସ୍ୱପ୍ନ ଦେଖିବା ଆଦମ ଶୋଭାଙ୍କର ନୁହେଁ ବାପା ବାପା ଠିକ କହୁଛନ୍ତି ଭାଇ ଯେତିକି ଷ୍ଟଡି କରିଛି ସେ ତାଙ୍କ ଝିଅକୁ ସାରା ଜୀବନ ତାଙ୍କ ପାଖରେ ରଖିବା ପଛେ ତୋ ସହିତ ସେ କେବେ ବି ବାହା ଦେବେନି ରୂପାଲି ସେମାନଙ୍କ ସେ ଆଦିତ୍ୟ ରାୟ ସହିତ ତମର କୌଣସି ସମ୍ପର୍କ ନାହିଁ ଶୁଣ ମୋ ପ୍ରେମରେ ତାକୁ ମୁଁ ଏମିତି ଭାବରେ ଫସେଇ ଦେଇଛି ଯେ ସେ ମୋ ଛଡ଼ା ଆଉ କାହାକୁ ସେ ବାହାହେବାକୁ ରାଜି ହେବନି ସ୍ୱର୍ଗର ଇନ୍ଦ୍ର ଆସିଲେ ବି ସିଏ କାକୁ ବାହାହେବାକୁ ବି ରାଜି ହେବନି ଆଉ ଦେଖୁନୁ ମୋ ପ୍ଲାନଟା ମୋ ଭାଗ୍ୟଟା କେମିତି ମୋ ସାଥ ଦଉଛି ରଚନା ବଳତ୍କାର ହେଇଯିବାଟା ମୋ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ସବୁ ପୁଅମାନଙ୍କ ପାଇଁ ସେ ଗୋଟେ ଅଦରକାରୀ ହେଇଯାଇଛି ଆଦିତ୍ୟ ରାୟ ରଚନା ସମ୍ପତ୍ତିର ମାଲିକ ହେବାଟା ମୋର ଫାଇନାଲ ତା ମାନେ ତୁ ସେ ଝିଅକୁ ଭଲ ପାଉନୁ ଭଲ ପାଉଛୁ ତା ଅଚଳାଚଳ ସମ୍ପତ୍ତିକୁ ବାପା ଦେଖୁନ ବଲକ ହବାର ସମ୍ପୂର୍ଣ୍ଣ ସୁଯୋଗଟା କେମିତି ଆମ ଘରର କବାଟକୁ ଟକ୍ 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 ଠକ୍ ଠକ୍ କରୁଛି ଏଇ ଟିକେ ପରେ ରଚନା ବାହାହେବାର ଖୁସି କବରଟା ନେଇ ଏ ଘରକୁ ଆସୁଛି ତମେ ଟିକେ ଖାଲି ସାଥ ଦେବ ତାପରେ ତମ କାମ ଶେଷ ପାରିବିନି ମୁଁ କେବେ ବି ପାରିବିନି ତମେ ତମ କଥା ରଖିବନି କହିଲି ପରା ନା ନା ବୋଲି
तुम नाटक केमिति हरे परिणत करा जीव से प्लान प्लान ता मते बेस भवरे भलो वाला ता माने तू बाबा को धमक दउछु तू जा बुझिछु ठीक बुझिछु ताको पाए जे तोला मो प्लान मो स्वप्न सब भांगी जीव मु ताको छाड़ीबी बाड़े गोड़ हाथ भांगी चुन्ना करी देबी ମାନିବାକୁ ପଡ଼ିବ ତମକୁ ତମେ ମୋତେ ଭଲ ପାଉନଥିଲ ଭଲ ପାଉଥିଲ ମୋ ଡାର୍କର ଅଚଳାଚଳ ସମ୍ପତ୍ତିକୁ ଆରେ ମୁଁ ତୁମକୁ ମାନସ ସରୋବରର ପବିତ୍ର ହଂସ ବୋଲି ଭାବିଥିଲି ହେଲେ ତମେ ପବିତ୍ର ହଂସ ନୁହେଁ ତମେ ହଉଛ ଗୋଟେ ଘୃଣ୍ୟ ଶାଗୁଣ ଯେ ଯେତେ ଉପରେ ଉଡ଼ିଲେ ବି ତାର ଲକ୍ଷ୍ୟ ତଳେ ପଡ଼ିଥିବା ପଚାଶଣା ଶବ ଉପରେ ଏତେ ମିମ୍ ତମେ ଏତେ ଛୋଟ ତମ ପ୍ରକୃତି ରଚନା ମୋ କଥା ଟିକେ ଶୁଣ ନୀଳବର୍ଣ୍ଣ ଶୃଗାଳ ନୀଳବର୍ଣ୍ଣ ଶୃଗାଳଟା ବେଶୀ ସମୟ ସିଂହ ହୋଇ ରହିପାରେ ନା ଓସି ତମେ ଆଜି ଧରା ପଡ଼ି ଯାଇଛ ସବୁ କଥା ଜାଣିସାରିଲା ପରେ ତମ ଉପରେ ମୋର ଯେତିକି ଘୃଣା ଆସୁନି ବେଶୀ ଘୃଣା ଆସୁଛି ମୋ ନିଜ ଉପରେ ଆଉ ଏଇଥିପାଇଁ ଘୃଣା ଆସୁଛି ଯେ କ'ଣ କଲି ମୁଁ ତମ ଭଳି ଗୋଟେ କାଚ ଖଣ୍ଡ ପାଇଁ ମୋ ବହୁମୂଲ୍ୟ ଜୀବନକୁ ନଷ୍ଟ କରିବା ସଙ୍ଗେ ସଙ୍ଗେ ଜଣେ ଦେବତାଙ୍କୁ ମୁଁ ଅପଦେବତା ସଜାଇଥିଲି କେତେ ବଡ ଭୁଲଟା ମୁଁ କରିଥିଲି ଶୁଣ ମଣିଷ ସେଭଳି ଦେବତାଙ୍କର ନାଁ ଶୁଣିବାର ଅଧିକାର ତମର ନାହିଁ ତମେ ମୋତେ ମାରି ଦେଇଛ ଜାଣିପଡ଼ି ଛଙ୍କାର କରିଦେଇଛ ମୋ ଜୀବନଟାକୁ କେବଳ ତମରି ପାଇଁ ମୁଁ ଆଜି ଈଶ୍ୱର ଗୁଡ଼ାକ ଈଶ୍ୱର ଦୁନିଆରେ ସବୁଠାରୁ ବଡ଼ ପାପୀ ମଣିଷ ହେଉଛି ମୁଁ କରିଥିବା ପାପ ସବୁଠାରୁ ବଡ଼ ପାପ ମୋ ଭୁଲ ପାଇଁ ତମେ ମୋତେ କ୍ଷମା ନୁହେଁ ବରଂ ମୋତେ ଅଭିଶାପ ଦିଅ ଚାରିପଡ଼ି ଚର୍ଚ୍ଚାର କରିଦେବ ଅବଶିଷ୍ଟ ଜୀବନକୁ ମୋ ଆଖି ତାଡ଼ି ନାହିଁ ତମେ ମୋତେ ଅନ୍ତଳି କରିଦିଅ ମାରିଦିଅ ଈଶ୍ୱର ମୋତେ ମାରି କାହିଁକି ଗୋଟେ ଅପଦାର୍ଥ ପାଇଁ ଏମିତି ପାଗଳିକ ପରି ହଉଛୁ ଏତେ ଦୁଃଖ ଭିତରେ ଥାଇବି ମୁଁ ଆପଣଙ୍କ କାଛି ଧନ୍ୟବାଦ ନ ଜଣେଇ ରହିପାରୁନି କାରଣ କେବଳ ଆପଣଙ୍କ ପାଇଁ ଆପଣଙ୍କ ପାଇଁ ଆଜି ମୁଁ ଆଖି ଖୋଲି ଯାଇଛି ମୋତେ ଛାଡ଼ିଦେଲେ ତମେ ମରିଯିବ ବଞ୍ଚି ପାରିବନି ମରିଯିବ ତମେ ତମ ଭଳିଆ ମଣିଷର ବଞ୍ଚି ରହିବାର କୌଣସି ଅଧିକାର ନାହିଁ ଯେ ନିଜ ବାପା ସହିତ ଛଳନା କରିପାରେ ତାକୁ ମାରିବାର ଧମକ ଦେଇପାରେ ସେଭଳି ମଣିଷ ମରିଯିବାଟା ଶହେ ଗୁଣରେ ଭଲ ବାପ ଝିଅ ଦିହିଙ୍କର ମନଶାନ୍ତି ହେଇଗଲା ତ ନାଇଁ ନାଇଁ ମନଶାନ୍ତି ହେଇଗଲା ତ କ'ଣ ମନଶାନ୍ତି ମୋତେ ଦାଣ୍ଡରେ ଭିକାରୀ କରିଦେଲ କ'ଣ କହିବାକୁ ଚାହୁଁଛୁ
दांडर भिकारी एटा होची तो कर्मर फल काईकिना तू स्वप्न देखुथिल आ स्वप्न रे तू किछि बाट आगे थांतु आहुरी पस्तेई थांतु रूपाले ठीक कहउची तू आमुक नरागी आमुक धन्यवाद देवा दरका देवी ना निश्चय धन्यवाद देवी तमरा गोटिए बली बापुआ एकोरे वाला ऋषि केशव तुमको धन्यवाद न दे रहिबे के मिट कहू ना ता माने तू ठीक बुझिस कौन करिबू तू कौन करिबे देखिबो त ए टिक्के पुरपुरु टिक्के पुरपुरु मो प्रेमिका जते मो गाले रे प्रेम वर्षै गई चली गला सेई खुशी रे तुमको गदगद ही धन्यवाद दे गला आ मु केमिति तुम पुओ है धन्यवाद न दे रहिबी केमिति कहू कौन कहबो जय देवी अरे मु तो बापा कारण बाप हिसाब से मो पुटा को ठीक रे गई पारि बापा सब दोष मो किंतु से मत बेलटेल मारा मोर मन दुख ना गोटे निश्चित विपदर मुक्ति पाइल रे माँ से मु बहुत खुशी बहुत खुशी रे माँ बहुत खुशी हाँ बापा सतरे बहुत खुशी गोटे विपद